ପ୍ରଶ୍ନଟି, ଜଣେ ଶ୍ରମିକକୁ ଏକ ସର୍ତ୍ତରେ 10 ଦିନ କାର୍ଯ୍ୟ କରିବାକୁ ଦିଆଗଲା। ଯେଉଁଦିନ କାର୍ଯ୍ୟ କରିବ, ସେ 40 ଟଙ୍କା ନେବ, ମାତ୍ର ଅନୁପସ୍ଥିତ ରହିଲେ ତାକୁ 10 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେବେ 10 ଦିନ ଶେଷରେ ତାକୁ 250 ଟଙ୍କା ମାତ୍ର ଦିଆଗଲା। ତେବେ ସେ କେତେ ଦିନ ଅନୁପସ୍ଥିତ ଥିଲା? ଏଇଭଳି ପ୍ରଶ୍ନ ଥିଲେ ଆମେ ଟ୍ରିକ୍ଟେ ବ୍ୟବହାର କରିବା। ଟ୍ରିକ୍ଟି ହେଲା, 10 ଦିନ କାର୍ଯ୍ୟ କରିଥିଲେ ସେ ପାଇଥାନ୍ତା, ତେଣୁ 10 ଗୁଣନ 40 ଏବଂ ସେଥିରୁ ସେ ପାଇଛି କେତେ ନା ପାଇଛି 250 ବିଭକ୍ତ। ଏଇଠି ଦେଖିବା ଦୁଇଟି ଭିତରେ ଡିଫରେନ୍ସ କେତେ। ଗୋଟେ ଦିନର ପ୍ରେଜେଣ୍ଟ ରହିବା ବା ଉପସ୍ଥିତ କାର୍ଯ୍ୟ କରିବା ଏବଂ ଅନୁପସ୍ଥିତ ରହିବା ଭିତରେ ସେଥିରେ ତଫାତ୍ କେତେ ଦେଖିବା। ଆସିଥିଲେ 40 ଟଙ୍କା ସେ ନେଇଥାନ୍ତା, ନ ଆସିଥିଲେ ସେ 10 ଟଙ୍କା ଦବ, ଅର୍ଥାତ୍ 50 ଟଙ୍କା ଡିଫରେନ୍ସ। ତେଣୁ ଆମେ ଏଇଠି ଲେଖିବା 40 ଯୁକ୍ତ 10। ଏଠି 50 ଟଙ୍କା ଡିଫରେନ୍ସ। ତେଣୁ ଉତ୍ତର ହେବ କେତେ ନା 40 ଦଶା କେତେ ହେଲା? 400। 250 ବିୟୋଗ କରିଦେବା ଏବଂ ସେଥିରେ 50 ଭାଗ କରିଦେବା। ତାହେଲେ ହେଲା 150। 50 ସେଥିରେ ଭାଗ କରିବା ଓ 3 ଦିନ। ତେବେ 3 ଦିନ ସେ ଅନୁପସ୍ଥିତ ଥିଲା।